ପୁରୀର ସ୍ଥିତି ବର୍ତ୍ତମାନ କ'ଣ? କାହିଁକିନା କିଛି ସମୟ ପୂର୍ବରୁ ଯେତେବେଳେ ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆଇଏମ୍ଡି ଡିଜିଙ୍କ ସହିତ ଆଲୋଚନା କରୁଥିଲେ, ସେ କହିଛନ୍ତି ଯେ ସମୁଦ୍ର ଆଜି ମଧ୍ୟ ଅଶାନ୍ତ ରହିବ, ବିପଦ ରହିଛି, କେହି ସେଠାକୁ ନଯିବା ପାଇଁ ସେ ମଧ୍ୟ କହୁଥିଲେ, ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ ରହିଛି। ଏସବୁ ସତ୍ତ୍ୱେ ରେଡ୍ ଫ୍ଲାଗ୍ ମଧ୍ୟ ଲାଗିଛି ବିଚ୍ରେ, କିନ୍ତୁ ପର୍ଯ୍ୟଟକ ଆସୁଛନ୍ତି କି? ସ୍ଥିତି କ'ଣ ରହିଛି ସେଠାରେ? ସିଧାସଳଖ ନେଇ ଚାଲୁଛୁ ଆମ ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଆମ ସହିତ ସିଧାସଳଖ ପୁରୀ ବେଳାଭୂମିରୁ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, ପୁରୀ ବେଳାଭୂମିର ଚିତ୍ର କ'ଣ? ଆମେ ପଛପଟର ଭିଜୁଆଲ୍ ଦେଖୁଛୁ, ରେଡ୍ ଫ୍ଲାଗ୍ ଲାଗିଛି, ତା ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକମାନେ ଅଛନ୍ତି। ଆପଣ ମଧ୍ୟ ଶୁଣିଥିବେ ଯାହା ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ, ଆଜି ବି ବିପଦ ରହିଛି ସମୁଦ୍ରକୁ, ଯେହେତୁ ଜୁଆର ଆଜି ମଧ୍ୟ ଉଠିପାରେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ବିପଦ ରହିଛି ଯାହା କହୁଥିଲେ ସେ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆଜି ପୂର୍ବାହ୍ନ 11:30 ଠାରୁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ 2 ଦିନ ଯାକେ ଯେଉଁ କଟକଣା ଲାଗିଥିଲା, ସେ କଟକଣାକୁ ହଟେଇ ଦିଆଯାଇଛି। ଅର୍ଥାତ୍ ଯେଉଁ ହୋଟେଲ୍ମାନଙ୍କୁ ପର୍ଯ୍ୟଟକମାନଙ୍କୁ ନ ରଖିବା ପାଇଁକି ମନା କରାଯାଇଥିଲା ବା ପର୍ଯ୍ୟଟକମାନେ କିଭଳି ନ ଆସିବେ ସେ ନେଇକି ବ୍ୟବସ୍ଥା କରାଯାଇଥିଲା, ଯେଉଁମାନେ ରହିଥିଲେ ସେମାନଙ୍କୁ କିନ୍ତୁ ସୁରକ୍ଷିତ କରାଯିବ, ଏ କଥା ମଧ୍ୟ ନିଶ୍ଚିନ୍ତ ଭାବରେ ଆଶ୍ୱସ୍ତ କରାଯାଇଥିଲା। କିନ୍ତୁ ଏଠିକି ମଧ୍ୟ ଦେଖିବେ ଯେ ସମୁଦ୍ର ବେଳାଭୂମିରେ ଯେଉଁ ନାଲି ପତାକା ଲାଗିଛି, ସ୍ନାନ କରିବାକୁ ଏବଂ ଏଠିକି ଆସିବାକୁ ମଧ୍ୟ ବାରଣ ରହିଥିଲା। ଦୂରରେ ରହୁଥିଲେ ପର୍ଯ୍ୟଟକମାନେ, ଯେଉଁମାନେ ବି ଆସିଯାଉଥିଲେ ସେମାନେ ଦୂରରେ ରହୁଥିଲେ। ନିଶ୍ଚିନ୍ତ ଭାବରେ ଆଜି ପୂର୍ବାହ୍ନ 11:30 ସେ କଟକଣାକୁ ହଟେଇ ଦିଆଯାଇଛି। କିନ୍ତୁ ଯେମିତି ଆପଣ ସୂଚନା ଦେଉଥିଲେ, ଯେହେତୁ ଜୁଆର ଏବେ ବି ଅଶାନ୍ତ ରହିଛି ବା ସମୁଦ୍ର ଏବେ ବି ଅଶାନ୍ତ ରହିଛି ଏବଂ ଜୁଆର ମଧ୍ୟ ରହିଛି, ତେଣୁ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ଡଙ୍ଗା ନେଇକି ମାଛ ଧରିବାକୁ ଯିବାକୁ ଏବେ ମଧ୍ୟ ବାରଣ ରହିଛି। ଏବଂ ଯଦି କହିବା କେବଳ ବର୍ଷାର ଯେଉଁ ଆକଳନ କରାଯାଉଥିଲା, ଏବେ 222 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି ଜିଲ୍ଲାରେ, ସର୍ବାଧିକ କୃଷ୍ଣପ୍ରସାଦରେ 39 ମିଲିମିଟର ଏବଂ ଯଦି ହାରାହାରି ଭାବରେ କହିବା 23 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଯେମିତିକି ବିଭିନ୍ନ ଯେଉଁ 7000ରୁ ଉର୍ଦ୍ଧ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ଆଲର୍ଟ ରହିଥିଲେ ପ୍ରଶାସନ 11 ଯାକ ବ୍ଲକରେ ସିନିୟର ଅଫିସରମାନେ ପ୍ରସ୍ତୁତ ରହିବା ସହିତ ସେଭଳି କୌଣସି କ୍ଷୟକ୍ଷତି ନ ହୋଇଥିବା ଆକଳନ କରାଯାଇଛି। ଯେଉଁ କଥା କହିବା ଏବେ ବି ଯେମିତି ସମୁଦ୍ର ଅଶାନ୍ତ ମଧ୍ୟ ନିଶ୍ଚିନ୍ତ ଭାବରେ ରହିଛି, ଏଠି ସ୍ଥାନୀୟ ଲୋକ ରହିଛନ୍ତି, ପର୍ଯ୍ୟଟକ ରହିଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା ଆଜ୍ଞା କେମିତି ଭାବରେ ଦେଖୁଛନ୍ତି। ଏବେ ତ ପାଗ ସମ୍ପୂର୍ଣ୍ଣ ଭାବରେ ବଦଳିଲାଣି, ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ସେ ମଧ୍ୟ ସାମାନ୍ୟ ହଟିଛି। ଏ ତ ଯେଉଁଭଳିଆ ବାତ୍ୟା ଡିକ୍ଲେୟାର ହେଇଥିଲା, ଆମେ ଭାବୁଥିଲୁ ପୁରୀ କ'ଣ କିଛି କ୍ଷୟକ୍ଷତି ହେବ ବୋଲି, ତାପରେ ଯାହା ହଉ ଜଗନ୍ନାଥ ଦୟାରୁ କିଛି ସେମିତି କିଛି ପୁରୀରେ କିଛି ବିଶେଷ କିଛି ଫନି ଭଳିଆ କିଛି ହେଇନି, କହିବାକୁ ଗଲେ କିଛି ହେଇନି। ଆଉ ଯେଉଁ ପର୍ଯ୍ୟଟକମାନେ ଥିଲେ, ଯେଉଁ ହୋଟେଲ୍ମାନେ ଥିଲେ, ସିଏ 23 ସମୟ ମାନେ ପଳେଇଲେଣି। ଆଉ ଯେତିକି ଦେଖୁଛନ୍ତି ମାନେ ଯେତିକି ଦେଖୁଛନ୍ତି ଯେତିକି ପର୍ଯ୍ୟଟକ ଅଛନ୍ତି ଅଛନ୍ତି ଆଉ ଆଉ ସମୁଦ୍ର ତ ଟିକେ ଅଶାନ୍ତ ରହୁଛି। ନିଶ୍ଚିତ ଭାବରେ କଟକଣା ହଟିବା ପରେ ଅନେକ ପର୍ଯ୍ୟଟକମାନେ ଆସିକି ଏଠି ଯେଉଁ ବେଳା ସ୍ନାନ ମଧ୍ୟ କରୁଛନ୍ତି। ଜି ଆପ୍ ଭାଇ କାହିଁ ସେ ଆଇଥିଲେ? ହମ୍ ଉତ୍ତରପ୍ରଦେଶ ବଲିଆ ସେ ଆଏ ହୁଏ। କବ ସେ ଥେ ଆପ୍? ହମ୍ 3 ଦିନ ସେ ହେଁ, 2 ଦିନ ଔର ରହେଙ୍ଗେ। ଆପକେ ଲିଏ ଯେଉଁ ରେଷ୍ଟ୍ରିକ୍ସନ ଥା ଅବ ତୋ ହଟ ଗଯା ହେ? हाँ, रिस्ट्रिक्शन तो प्रशासन ने पहले जो मौसम विभाग ने जो अनाउंस किया था उस हिसाब से हम लोग जहाँ रुके हुए हैं उस स्थान पर इस तरह की व्यवस्था मतलब नहीं हो पाई। कहने का मतलब ये है कि जो प्रशासन का जो यहाँ और दूरसंचार के लोगों का जो प्रचार प्रसार हुआ, यहाँ की व्यवस्था बहुत ही अच्छी लगी। 3 दिन हम लोग रहे लेकिन कोई चक्रवात का कोई असर हम लोगों के ऊपर नहीं है। यहाँ पर जगन्नाथ जी का दर्शन भी हुआ, समुद्र के किनारे भी हम लोग घूम फिर रहे हैं। यहाँ भी प्रशासन बहुत चुस्त था, इससे हम लोग बहुत ही प्रसन्न हैं और यहाँ का कार्य बहुत ही अच्छा लगा। अभी 2 दिन रहना है, देखते हैं अभी आगे कि क्या मतलब यहाँ का मौसम विभाग के हिसाब से हम लोग चलेंगे। इतना ज़रूर है कि यहाँ के लोगों को अपने क्षेत्र में जब भी कोई इस तरह का इंस्ट्रक्शन आए समुद्र के किनारे न नहाना वगैरह, तो ये अपना उस पर अमल करना चाहिए। ये जो भी कार्य हो रहा है सबकी सुरक्षा के लिए हो रहा है। ତାପରେ ବହୁତ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଦେଲେ ଯେ ଯେଉଁ ଇନ୍ଷ୍ଟ୍ରକ୍ସନ୍ ବା ଯେଉଁ ନିର୍ଦ୍ଦେଶ ରହୁଛି ପ୍ରଶାସନ ତରଫରୁ ସରକାରଙ୍କ ତରଫରୁ ତାକୁ ମାନିବା ଦରକାର, ଯାହାକି 3 ଦିନ ଧରିକି ଏ ପର୍ଯ୍ୟଟକମାନେ ଏଠିକି ମାନିକି ରହୁଥିଲେ ଏବଂ ହୋଟେଲ୍ରେ ରହୁଥିଲେ, କିନ୍ତୁ ସେମାନଙ୍କୁ ଏଠିକି ସ୍ନାନ କରିବାକୁ ଦିଆଯାଉନଥିଲା। ଏବେ କଟକଣା ହଟିବା ପରେ ସେମାନେ ଆସୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।